ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ତମନାର, ଆଜି ବାର୍ଥଡେ ଅଛି ଯେହେତୁ, ମାନେ ଇଭିନିଂ ହେଇଗଲାଣି, କଲ୍ ବି ଆସିଗଲାଣି। କେବଳ ମୁଁ ବି ଯାଉନି, ମୋ ସହିତ ଅଶ୍ୱିନ ଭାଇ ବି ଯାଉଛନ୍ତି। କଲ୍ ଆସିଗଲାଣି ଯେ ଜଲ୍ଦି ଆସିବା ପାଇଁ। ସେଠି ଗଲେ ଜଣାପଡ଼ିବ କ'ଣ କେମିତି ପ୍ରିପାରେସନ୍ ହେଇଛି ବାର୍ଥଡେ ପାଇଁ। ଯାଉଛୁ ଦେଖିବା କ'ଣ ହେଉଛି। ଆମେ ଯାଉଛୁ ଖଣ୍ଡଗିରି ଏସ୍ ଲଗୁନରେ ବାର୍ଥଡେ ପାର୍ଟିଟା ସେଲିବ୍ରେସନ୍ ହେଉଛି। ବହୁତ ବଲିଉଡ଼ର ବହୁତ ସିନେ ଆର୍ଟିଷ୍ଟ ମାନେ ଆସିଥିବେ, ଦେଖା ହବ ବଡ଼ ବଡ଼ ଆର୍ଟିଷ୍ଟ ମାନେ। ଫାଇନାଲି ଗିଫ୍ଟ ଦୋକାନ ଆମେ ପହଞ୍ଚିଗଲୁ। ଏଇ ବୁଦ୍ଧ ମୂର୍ତ୍ତିଟାକୁ ଆମେ ଟିକେ ଗିଫ୍ଟ କରିବୁ ତମନା ପାଇଁ। ଜିନିଷଟା ବି ଆଉ ଅନେକ ସାରା ଗିଫ୍ଟ ବି ଅଛି, କିନ୍ତୁ ଆମକୁ ଏଇ ବୁଦ୍ଧ ଗିଫ୍ଟଟା ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗିଲା। ଏଇ ଗିଫ୍ଟଟା ତମନା ପାଇଁ ନେଉଛୁ, ତାକୁ ବି ବହୁତ ଭଲ ଲାଗିବ। ଭଲସେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲ ଏଏସ୍ ଲଗନରେ। ଯିବା ଏଣ୍ଟ୍ରି କରିବା ଏବେ ଭିତରକୁ। ଦେଖନ୍ତୁ ଷ୍ଟାର୍ଟିଂରୁ ଗେଟ୍ର ଏଣ୍ଟ୍ରିରେ ହିଁ ମାନେ ଡେକୋରେସନ୍ଟା କେଉଁ ଟାଇପ୍ର ହେଇଛି, ପୁରା ଅଲଗା ଲେବୁଲ୍ର ହେଇଛି। ଏଇ ଆମ ହିରୋଇନ୍ଙ୍କ ବ୍ୟାନର୍ ହେଇ ଆସିଗଲା, ଏଇ ହାପି ବାର୍ଥଡେ ବେବି ତମନ୍ନାର ବ୍ୟାନର୍ଟା। ବ୍ୟାନର୍ଟା ବହୁତ ମାନେ ଆଟ୍ରାକ୍ଟିଭ୍ ଲାଗିବ ବ୍ୟାନର୍ଟା। ଆସ୍ତେ ଆସ୍ତେ ମାନେ ଲେଡ଼ର୍ରେ ଏଣ୍ଟ୍ରି କଲି ଉପରକୁ। ଷ୍ଟାର୍ଟିଂରୁ ବୁଦ୍ଧଦେବଙ୍କ ମୂର୍ତ୍ତିଟା, ଜୟ ବୁଦ୍ଧଦେବ ଏଣ୍ଟ୍ରି। ତାପରେ ଯିବା ଉପରକୁ, ଯିବା ଭାଇ ପ୍ରଣାମ। ଭାଇ ଏବେ ଫୋନ୍ରେ ଏବେ ବ୍ୟସ୍ତ ଅଛନ୍ତି, ଭାଇଙ୍କ ସହିତ ପରେ ଆମେ କଥା ହେବା। ଭାଇ ବୁଲିଗଲେ ହେଇ ଟିକେ ଯିବା। ଷ୍ଟାର୍ଟିଂରୁ ଖାଇବାର ଏଣ୍ଟ୍ରିଟା ଟିକେ ନେଇଯିବା, ଯେହେତୁ ମୁଁ ଟିକେ ଖାଇବା ପ୍ରିୟ ମଣିଷଟା, ଖାଇବା ଟିକେ ଭଲ ହେଇଥିବା ଦରକାର। ଟିକେ ଡେକୋରେସନ୍ ଲାଗୁଛି, ଖାଇବା ବି ବହୁତ ମାନେ ସୁନ୍ଦର ହେଇଥିବ। ସେଲିବ୍ରେସନ୍ ପରେ ଆମେ ଖାଇବା ଭିଡ଼ିଓଟା ବି ଦେଖେଇବି ଆପଣଙ୍କୁ। ଷ୍ଟାର୍ଟିଂରୁ ଖାଲି ଦେଖିଦିଅନ୍ତୁ କେଉଁ ଟାଇପ୍ରେ କ'ଣ ଡେକୋରେସନ୍ଟା ହେଇଛି, ବଢ଼ିଆ ହେଇଛି। ଭାଇ ଏବେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଟିକେ। ଏଇଠି ଆମ ହିରୋଇନ୍ର ବାର୍ଥଡେଟା ସେଲିବ୍ରେସନ୍ ହେବ। କେକ୍ ଥୁଆ ହେଇଛି, ସବୁକିଛି ମାନେ ଆରେଞ୍ଜମେଣ୍ଟ ସରିଯାଇଛି। ଏବେ କେକ୍ଟା କଟା ହେବ, ଏଇଠି ଦେଖିବା କ'ଣ ହେଉଛି। ଆମେ ବୁଦ୍ଧା ହେଇ ଅଛନ୍ତି, ତମନା ଅଛି, ଦିବ୍ୟା, ପ୍ରିୟା ଅପା, ଭୂମିକା।
I'm sorry.
ଆଜି ମନ୍ଡେ ଅଛି, ଆଜି ସାଧା ପରେ ଖାଇଦେବା, ଟିକେ ପନିର, ଟିକେ ରୁଟି, ଟିକେ ଡାଲ ଫ୍ରାଏ, ଟିକେ ଭଜା ଟିକେ ନେଇଯାଇଛି।
ଯେହେତୁ ଆଜି ମନ୍ଡେ ଅଛି, ସାଧାରେ କାମ ଚଳାଇଦେବା। ଡାଲ ଫ୍ରାଏ ଟିକେ, ରୁଟି ଟିକେ, ପନିର ଟିକେ ନେଇଯାଇଛି। ଭଜା।